ଘରେ ଥିଲାବେଳେ ମାଆକୁ କହୁ କି ମା ଏଇଟା ବନେଇ ଦେ ଖାଇବା ପାଇଁ, ସେଇଟା ବନେଇ ଦେ। ବଟ୍ ଯେତେବେଳେ ନିଜେ ବାହାରେ ରହିଲାଠୁ ଜଣାପଡ଼ୁଛି କି ନିଜେ ରୋଷେଇ କରିବାଟା କେତେ ଯେ କଷ୍ଟ। ଯେମିତିକି ମୋତେ କିଛି ବି ଆସିନଥିଲା। ଏଇଟା ଆସିକି ନିଜେ ନିଜେ ସବୁ ଟ୍ରାଏ କରିଛି। ଯେମିତି ଆଜି ମୁଁ ଭାତ, ଡାଲମା ଆଉ ଛୋଲେ କରିବା ପାଇଁ ଟ୍ରାଏ କରିଛି। ସେଥିରୁ ଡାଲମା ତ ହେଇଯାଇଛି। ଛୋଲେ ପାଇଁ କିନ୍ତୁ ମୋତେ ପିଆଜ, ଟମାଟୋ ର ବଟା ଦରକାର। ସେଇଟା ମୁଁ କେମିତି କରିବି? ଦେନ୍ ଗୋଟେ ଟ୍ରିକ୍‌ରେ ଟ୍ରାଏ କଲି କି ଏଇଟା ହେଇଯାଇପାରେ, କାହିଁକିନା ମୋ ପାଖେ ତ ଗ୍ରାଇଣ୍ଡର ନାହିଁ ନି। ତ ମୁଁ ବି ଏବେ ସେଇଟା ନେଇନି ଗ୍ରାଇଣ୍ଡର, କାହିଁକି ନୂଆ ନୂଆ ରେଣ୍ଟେଡ୍ ହାଉସ୍‌ରେ ରହୁଛି। ତ ସେଥିପାଇଁ ନା ସେଇଟାରେ ଟ୍ରାଏ କଲି ଆଣ୍ଡ ହେଇଗଲା। ତ ଆପଣ କମେଣ୍ଟ କରି କୁହନ୍ତୁ ସେଇଟାର ନାଁ କ'ଣ? ତ ଆପଣମାନେ ବି ଟ୍ରାଏ କରିପାରିବେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ଯାହା ପାଖେ ଗ୍ରାଇଣ୍ଡର ନାହିଁ। ଆଉ ଦେନ୍ ମୁଁ ସେଇଟା ବନେଇ ଦେଇକି ଗାଧେଇ ପଳେଇଲି। ତାପରେ ଟିକେ ସ୍କିନ୍ କେୟାର କରିଦେଲି। ଦେନ୍ ଖାଇଦେଲି। ଏତେ ବଢ଼ିଆ ହେଇଥିଲା ନା, କ'ଣ ହିଁ କହିବି। ନିଜର ତାରିଫ କ'ଣ ହିଁ ମୁଁ କରିବି। ତ ମସ୍ତ ହେଇଥିଲା। ଦେନ୍ ଶୋଇପଇଲି। ଶୋଇଛି ଏମିତି ଯେ 5ଟାରେ ଉଠିଛି। ଦେନ୍ ଚିଲଡ୍ରେନ୍ସ ଡେ ଥିଲା ତ ଚକୋଲେଟ୍ ତ କେହି ଦେବେନି, ବଟ୍ ନିଜେ କିଣିକି ଆଣିକି ଖାଇ ଦେଇଛି। ତାପରେ ଚାଲିବା ପାଇଁ ପଳେଇଥିଲି। ତାପରେ ଚାଲିକି